ଏବେର ଆଧୁନିକ ଯୁଗରେ ଦିନକୁ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି ଯାହା କେବେ ବି ମଣିଷ ଭାବି ନଥିବ ସେହିପରି ଦୃଶ୍ୟ ଦେଖିବାକୁ ମିଳୁଛି। ସେହି କ୍ରମରେ ଗତ ମଙ୍ଗଳବାର ଦିନରୁ ଜଣେ ମହିଳାଙ୍କ କେଶରୁ ଅନବରତ କ୍ଷୀର ଝରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଏହା ହୁଏତ ଭଗବାନଙ୍କ ବରଦାନ। ସେପଟେ ଜଣେ ମହିଳାଙ୍କ କେଶରୁ କ୍ଷୀର ବାହାରୁଥିବା ଘଟଣାଟି ଅଜବ ଲାଗୁଥିଲେ ବି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ପଳାସପାଲି ଗ୍ରାମରେ, ଯାହାକି ପଳାସପାଲି ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁଭଦ୍ରା ସାହୁଙ୍କ କେଶରୁ ଅନବରତ ଭାବରେ କ୍ଷୀର ଝରୁଥିବାରୁ ତାଙ୍କୁ ଦେଖିବା ପାଇଁ ତାଙ୍କ ଘରେ ଲୋକଙ୍କର ଗହଳି ଜମୁଛି। ତ କାଣ କେହି ଦିଲେ କାଣ ଦେଖିଥିଲେ? ଆମେ କାଲି ରାତି ଫେସବୁକ୍ ରେ ଦେଖିଲୁ ବୋଲେ ଏନ୍ତି ସବୁ କହିଲେ ବୋଲେ ଆସବାକେ ଇଚ୍ଛା ଲାଗଲା ଯେ ଭଲ କାଣ ଶୁଣିଲେ ଜଣେ ଗୋଟେ ସ୍ତ୍ରୀଙ୍କର ମୁଣ୍ଡରୁ ଗୁରସ ବାହାରୁଛି ବୋଲି ସେଟା ଦେଖିଲୁ ଫେସବୁକ୍ ରେ ବୋଲେ ଏଟା ଆଜି ଦେଖି ଆସ। ବର୍ତ୍ତମାନ କାଣ ଦେଖିଲେ? ହଁ ଦେଖିଲୁ ଗୁରସ ବାହାରୁଛି ମୁଡୁ ନିଜ ଆଖିରେ ଦେଖିଲୁ। ତ କାଣ ବିଶ୍ୱାସ ହେଇଛି ଆପଣଙ୍କର? ଭଗବାନ ହେଲେ ଏଠି ଅଲଗା ଆସିଲା କି ଗୋଟେ ଅଲଗା ଲାଗୁଛି ତାର ହଁ ଗୋଟେ ଅଲଗା ଲାଗୁଛି। ଗୁରସ ରେ ମଙ୍ଗ ଘରକେ ଆସିଲା ଗୁରସ ର ବାସ୍ନା ବି ଆସୁଛି ଭଲ ଲାଗୁଛି ଏନ୍କେ ଆସିଲା ଗୋଟେ ପରିବେଶ ଅଲଗା ଲାଗୁଛି। ତେବେ ଉକ୍ତ ମହିଳା ଜଣକ ଶିବଭକ୍ତ ହୋଇଥିବା ବେଳେ ଦୀର୍ଘ ଦିନରୁ ସେ ନିଜ ଘରେ ଶିବଲିଙ୍ଗ ଓ ତମ୍ବାର ନାଗସାପ ରଖି ଭଗବାନଙ୍କ ଉପାସନା କରିଆସୁଛନ୍ତି। ଏପରିକି ତାଙ୍କ ଘର ଭିତରର ଦୃଶ୍ୟ ଏକ ମନ୍ଦିର ଭଳି ଲାଗୁଛି। ତେଣୁ ସୁଭଦ୍ରାଙ୍କ କେଶରୁ କ୍ଷୀର ବାହାରୁଥିବାର ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଓ ବହୁ ଦୂରଦୂରାନ୍ତର ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଏହାକୁ ଦେଖିବାକୁ ଆସୁଛନ୍ତି। ତେବେ ଗୋଟିଏ ପଟେ ଧାର୍ମିକ ଭାବନା ତ ଅନ୍ୟପଟେ ମେଡିକାଲ ସାଇନ୍ସ, ତେଣୁ କେଉଁଟା ଠିକ କେଉଁଟା ଭୁଲ ତାହା କହିବା ଭାରି ମୁସ୍କିଲ। ଗାଧୋଇ ଗଲି, ଗାଧୋଇ କରି ଆଇଲି, ତାପରେ ବସିଲି ମେଡିକାଲ କ୍ଷୀର ଝଡ଼ିଲା। ହଁ ତ ଏଇଟା କେତେ ଦିନରୁ ଏମିତି ହେଉଛି? ମଙ୍ଗଳବାର ନାଇଁ, ତିନି ଦିନ ହେଉଛି। ଆଗରୁ କେବେ ଏମିତି ହୋଇଥିଲା କି? ଆଗଲ ଘା ହେଇଥିଲା ଯେ ଦୁଇ ଦିନ ବାହାରିଲା, ତାପରେ ଦେହଟା ମଲିନ ପୁରା ସବୁ ପ୍ୟାନ୍ ବାହାରିଲା। ତ ପରେ ଯେନ୍ତା ଏନ୍ତା ବତାତେ ଗଲେ ହେନ୍ତା ହେନ୍ତା କରିଥିଲି ଯାଉଛୁ। ହଁ ଦେବତା ସବୁ ଖେଳୁଛନ୍। ଆପଣ ଯେନ୍ ଘରେ ଯେନ୍ ପୂଜା କରୁଛନ୍, ତ କେବେ ଏଇଟା ଆମର ପୂଜା ପାଠଟା କେବେ ଚାଲିଛି? ଏଇଟା ଦେଢ଼ ବରଷ ହେଇଗଲା। ପହିଲା ଦହତା ଅଷାଢ଼ ମାସ ଦଶମୀ ଦିନେ ଦିନେ ମୁଇଁ ସଫା କରିଗଲି ପୂଜା କରିବାକେ, ଯେ ସବୁଆଡ଼େ ପ୍ୟାନ୍ ଥିଲା, ପ୍ୟାନ୍ ଥିଲା ଏ ମୁଇଁ ନଖୁରି ପ୍ୟାନ୍ ସେଦାଲି, ତାପରେ ସେ ପ୍ୟାନ୍କେ ଓହ୍ଲେଇ ଦେଲି, ସବୁକେ ଧୁଇ ଧୁଆ ଆଣିଲି, ଆଉ ବେଲୁ ବେଲେ ଫେର୍ ପ୍ୟାନ୍ ବାହାରିଲା, ଫେର୍ ଦଶ କରି ପ୍ୟାନ୍ ଫେର୍ ସେଦାଲି, ଫେର୍ ସେଦାଲି ଫେର୍ ପ୍ୟାନ୍କେ ଓହ୍ଲାଲୁ। ଆର ଦେହର ସକାଳେ ଗୁରସ ବାହାରିଲା, ପ୍ୟାନ୍ ବାହାରିଲା, ତାପରେ ଜାଗାରେ ବସିନି ହେଲା, ବସିନି ହେଲା ବେଲେ ତେହେରୁ ଯେନ୍ତା କହିଥିଲି ଗଲେ ମହାପ୍ରଭୁ ଆମେ ହେନ୍ତା କରିତେ ଯାଉଛୁ। ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ।